ବାବୁ, ତୁ କହ। କହ ବାବୁ। ହ୍ୟାଲୋ ସୁଲୁଲୁ। ହଁ, କହ ବାବୁ, କହ। ହ୍ୟାଲୋ ସୁଲୁଲୁ। आपका ଦେନ୍ ଆମେ ପହଞ୍ଚି ଯାଇଥିଲୁ ମଜାମସ୍ତି କରିକି ଆମ ଡେଷ୍ଟିନେସନରେ, ଯେଉଁଠି ଆମେ ଗୁପ୍ତେଶ୍ୱର ଯାଇଥିଲୁ। ଆଉ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବହୁତ 11 ବର୍ଷ ତଳେ ମୁଁ ଯାଇଥିଲି, ତ ଯାଇନଥିଲୁ। ଦେନ୍ ପହଞ୍ଚିବା ପରେ ଫାର୍ଷ୍ଟ ଏଇ ମାତାରାଣୀଙ୍କ ମନ୍ଦିର ଥିଲା। ସେଇଠି ଗୋଟେ ଛୋଟ ଶିବଲିଙ୍ଗ ଥିଲା, ଯେଉଁଠି ବାବା ପୂଜା ପାଉଥିଲେ। ଆଉ ସେ ଭିତରେ ଯେଉଁ ଗୁମ୍ଫା ଥିଲା, ସେ ଭିତରେ ମୁଁ ଯାଇନି କି ଛୋଟ ଛୁଆମାନେ ବି ଆମେ ଯାଇନଥିଲୁ। ଏଇଠି ହନୁମାନଜୀ ଥିଲେ, ପୁଣି ରାମ, ସୀତା, ଲକ୍ଷ୍ମଣ ବି ଥିଲେ। ଏଇଟା ବାହାରି ଥିଲେ ଠାକୁର କ'ଣ କି ମୁଁ ଜାଣିନି। ଏଇଠି ଗଣେଶ ଆଉ ଏମିତି କିଛି ଥିଲା ଠାକୁର, ଯେଉଁଟା ମୁଁ ବି ଜାଣିନି ଏତେ ଭଲରେ। ଦେନ୍ ଏଇଠି ଆମର ଯେଉଁ ଆଦିବାସୀ ପୂଜାରୀ ଥାଆନ୍ତି, ସେ ଚନ୍ଦନ, ତିଲକ ସବୁକୁ ଲଗେଇ ଦେଉଥିଲେ, ସିନ୍ଦୁର। ତ ଏଇଠି ମୋତେ ବି ତ୍ରିଶୂଳ ଚିହ୍ନରେ ଯେଉଁ ବାବା ଗୁପ୍ତେଶ୍ୱରଙ୍କର, ସେଇଟା ବି ମୁଁ ଲଗେଇଥିଲି। ତ ପର୍ସନାଲି ମୋତେ ଏସବୁ ବହୁତ ବଢ଼ିଆ ଲାଗେ। ଦେନ୍ ମିତୁ ବି ଲଗେଇଥିଲା, ଦିଦି ବି ଏପଟେ ଲଗେଇଥିଲା। ତିଲକ ଲଗେଇବା ପରେ ଆମେ ବାହାରି ପଡ଼ିଥିଲୁ ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ। ଏଇଠି ଦେଖିଲୁ ମହାଦେବକୁ ଫାର୍ଷ୍ଟ ଦେଖା ହେଇଥିଲା। ମହାଦେବଙ୍କ ପାଖରେ କିଛି ଫଟୋସ୍ ନେବା ପରେ ଆମେ ଚାଲିଲୁ ବାବାଙ୍କ ପାଖକୁ। ତ ଆସନ୍ତୁ, ସିଢ଼ି ଚଢ଼ିକି, ମାନେ ଏତେ ସିଢ଼ି ଥିଲା, ଆମେ ଭାବୁଥିଲୁ ଆମେ ଯାଇପାରିବୁ କି ନାହିଁ, ଥକିଯିବୁ। କିନ୍ତୁ ସିଢ଼ି ଚଢ଼ିକି ଆମେ ବି ଗଲୁ, କିନ୍ତୁ ଆମ ଛୋଟୁ ବି ଆମ ସହ ସିଢ଼ି ଚଢ଼ିକି ପଳେଇଲା। ଦେନ୍ ସେଇଠି ଦୀପ ଲଗେଇବା ପରେ ଫାଇନାଲି ବାବାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଇଥିଲା। ଆଉ ଏଇଟା ହେଉଛି ମନ୍ଦିର, ଗୋଟେ ଗୁମ୍ଫା ଭିତରେ ଅଛି, ଯେଉଁଟାକି ବାବା ମାନେ କିଛିଟା ବର୍ଷ ଭିତରେ ସେଇଟା ବହୁତ ଡେଭଲପ୍ ହେଇଛି ଆଉ ସେ ବଢ଼ୁଛି। ସେଇ ଯେଉଁ ଆମର ଶିବଲିଙ୍ଗଟା ଅଛି, ସେଇଟା ବଢ଼ି ବଢ଼ି ଯାଏ କୁହନ୍ତି। ଦେନ୍ ଏଇଠି ନଦୀ ଥିଲା। ଏଇ ନଦୀକୁ ବି ଆସିକି ଟିକେ ଖେଳିଥିଲୁ ଆଉ ପାଣି ଏତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ମୁଁ ଆଉ ମୋ ପାର୍ଟନର୍ ଏଇଠି ମଜାମସ୍ତି ହେଲୁ। ପଇଡ଼ ଦେଖିବା ମାତ୍ରେ ହିଁ ଆମ ଗୋଡ଼ ହଉ କି ଆମ ଗାଡ଼ି ଅଟକିଯାଏ। ତ ପଇଡ଼ ପିଇଲା ପରେ ଏଇଠି ଦେଖିଲୁ ବହୁତ ସାରା ସିନ୍ଦୁର, ତିଲକ ସବୁ ବିକ୍ରି କରୁଥିଲେ ଆଉ ସଜେଇଥିଲେ ଯେଉଁ ପ୍ରକାର, ୱାଓ, ବଢ଼ିଆ ଲାଗୁଥିଲା। ଦେନ୍ ଏଇଠି ମୁଁ ଛୋଟ ଛୁଆଙ୍କ ପାଇଁ ଏଇସବୁ ଚକ୍ରି, ଏଇସବୁ କିଣୁଥିଲୁ। ତ ଆସନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।